ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୀପର ଉପାୟ ଦ୍ୱାରା ଚମକିବ ଭାଗ୍ୟ। ଦୀପ ଖୋଲିଦେବ ମନ୍ଦ ଭାଗ୍ୟର ତାଲା। ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଜାଣିବା ଦୀପର ଉପାୟ ଚମକେଇଦବ ଭାଗ୍ୟ। ଦୀପ ଖୋଲିଦେବ ମନ୍ଦ ଭାଗ୍ୟର ତାଲା। ଆପଣ ଜାଣନ୍ତି କେବେ କେବେ ମଣିଷର ଭାଗ୍ୟ ଏମିତି ହୋଇଥାଏ, ଲକ୍ଷେ ଚେଷ୍ଟା କଲେ ମଧ୍ୟ, କଠିନ ପରିଶ୍ରମ କଲେ ମଧ୍ୟ ଜୀବନରେ ସଫଳତା ମିଳିନଥାଏ। ଯଦି କାହାରି ଜୀବନରେ ସମସ୍ୟା ସମାପ୍ତ ହେବାର ଦିଗ ଦିଶିନଥାଏ, ତେବେ ଏହି ଦୀପର, ଏହି ଉପାୟ ସଫଳତାର ସମସ୍ତ ଦ୍ୱାର ଖୋଲିଦେଇଥାଏ। ନିଜର ଭାଗ୍ୟକୁ ଚମକାଇବା ପାଇଁ ଯଦି ଚାହୁଁଥାନ୍ତି ତେବେ ଦୀପର ଏହି ଛୋଟିଆ ଉପାୟଟି ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା କ'ଣ କରିବା ଆମେ ସେହିସବୁ ଉପାୟ। ସର୍ବପ୍ରଥମେ ରବିବାର ବା କୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ଦିନ ଆଦିଦେବ ଭଗବାନ ସୂର୍ଯ୍ୟନାରାୟଣଙ୍କର ସମସ୍ୟାର ମୁକ୍ତି ପାଇଁ ପ୍ରାର୍ଥନା କରି ପୂଜା କରନ୍ତୁ। ସୂର୍ଯ୍ୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ସଂଖ୍ୟା ଜପ କରନ୍ତୁ। ସୂର୍ଯ୍ୟ ମନ୍ତ୍ରକୁ ଲାଲ ଚନ୍ଦନ କିମ୍ବା ତୁଳସୀର ମାଳ ଦ୍ୱାରା ସୂର୍ଯ୍ୟୋଦୟ ସମୟରେ କରିବା ଆବଶ୍ୟକ। ତାହେଲେ ଜାଣିବା ସେହି ମନ୍ତ୍ରଟି କ'ଣ। ମନ୍ତ୍ର ହେଉଛି ଓମ୍ ହିଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ କ୍ଲିଂ ଓମ୍। ଆଉ ଥରେ କହି ରଖୁଛି, ଓମ୍ ହିଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ କ୍ଲିଂ ଓମ୍। ଏବେ ଲଗାତାର 40 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ଆଉ ମନ୍ତ୍ର ଜପିବା ପୂର୍ବରୁ ସୂର୍ଯ୍ୟଙ୍କର ଆଗରେ ଏହି ପାଞ୍ଚ ପ୍ରକାର ତେଲରେ ପାଞ୍ଚଟି ଦୀପ ଜଳାଇ କରି ରଖନ୍ତୁ ଏବଂ ନିଜର ମନୋକାମନାକୁ ସୂର୍ଯ୍ୟଦେବଙ୍କ ଆଗରେ ବ୍ୟକ୍ତ କରନ୍ତୁ। ତ ନମ୍ବର ଏକ, ସମସ୍ତ କାମନାର ପୂର୍ଣ୍ଣ ପାଇଁ ମହୁଆର ତେଲରେ ଦୀପ ଜଳାନ୍ତୁ। ନମ୍ବର ଦୁଇ, ଜୀବନର ସମସ୍ତ ସଙ୍କଟ ଏବଂ କଷ୍ଟ ନାଶ ପାଇଁ ରାଶି ତେଲର ଦୀପ ଜଳାନ୍ତୁ। ନମ୍ବର ତିନି, ସମସ୍ତ ଶତ୍ରୁଙ୍କର ବିନାଶ ପାଇଁ କୌଣସି ପିତା ତେଲ ଯେମିତିକି ଲିମ୍ବ କରଞ୍ଜ ଆଦି ଏହିସବୁ ତେଲରେ ଦୀପ ଜଳାନ୍ତୁ। ଆଖି ରୋଗ କିମ୍ବା ଅନ୍ୟ କୌଣସି ଶାରୀରିକ ରୋଗରୁ ମୁକ୍ତି ପାଇଁ ଗାଈ ଘିଅରେ ଦୀପ ଜଳାନ୍ତୁ। ନମ୍ବର ଚାରି, ଏହି ଦୀପ ଜଳାଇବା ସମୟରେ ଏହି ବିଶେଷ ସୂର୍ଯ୍ୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ନମ ଧାତ୍ରେ ବିଧାତ୍ରେ ଚ ଐଷ୍ଣ ବରୁଣାୟ ଚ ପୁଷ୍ପ ଭାଗ୍ୟ ନିତ୍ରାୟ ପର୍ଯ୍ୟନାୟସ୍ପେ ନମଃ। ଆଉ ଥରେ କହି ରଖୁଛି, ନମ ଧାତ୍ରେ ବିଧାତ୍ରେ ଚ ଆୟଷ୍ଣ ବରୁଣାୟ ଚ ପୁଷ୍ପ ଭାଗ୍ୟ ନିତ୍ରାୟ ପର୍ଯ୍ୟନାୟସ୍ପେ ନମଃ। ବିଧିବଦ୍ଧ ସୂର୍ଯ୍ୟ ପୂଜା କରିବା ପରେ ସୂର୍ଯ୍ୟଦେବଙ୍କର ଆରତୀ ବି ଶ୍ରଦ୍ଧାପୂର୍ବକ କରନ୍ତୁ। ବାରମ୍ବାର ଆସୁଥିବା ବାଧରୁ ମୁକ୍ତି ପାଇଁ ସୋରିଷ ତେଲର ଦୀପ ଜଳାନ୍ତୁ। ପୂଜା କରିବା ସମୟରେ ଦୀପ ପ୍ରଜ୍ୱଳିତ କରିବା ବହୁତ ଶୁଭପ୍ରଦ ହୋଇଥାଏ। ଦୀପର ରୋଷଣୀ ଉଜାଲା ତଥା ପ୍ରକାଶର ପ୍ରତୀକ ହୋଇଥାଏ। ଦୀପ ମଣିଷର ଆର୍ଥିକ ଆଉ ଶାରୀରିକ କଷ୍ଟକୁ ଦୂର କରିବା ପାଇଁ ଶୁଭ ସଂକେତ ଦେଇଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ନିଜ ଘରର ପୂଜାସ୍ଥାନରେ ଶୁଦ୍ଧ ଘିଅର ଦୀପ ଜଳାଇବା ଆବଶ୍ୟକ।
ପ୍ରତ୍ୟେକ ଦିନ ଘରର ପୂଜା ସ୍ଥାନରେ ସୋରିଷ ତେଲର ଦୀପ ଜଳାଇବା ଦ୍ୱାରା ଘରେ ସବୁବେଳେ ସୂର୍ଯ୍ୟ ଦେବତାଙ୍କର କୃପା ଦୃଷ୍ଟି ପଡ଼ିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶିବଲିଙ୍ଗ ଆଗରେ ଘିଅର ଦୀପ ଜଳାଇବା ଦ୍ୱାରା ସମସ୍ତ ଆର୍ଥିକ ସମସ୍ୟା ସମାପ୍ତ ହୋଇଥାଏ। ଯଦି ଆପଣଙ୍କର ଶନିଗ୍ରହ କମଜୋର ଅଛି ତେବେ ଆପଣଙ୍କୁ ନିୟମ ପୂର୍ବକ ଶନିଗ୍ରହକୁ ପ୍ରସନ୍ନ କରାଇ ରାଶି ତେଲର ଦୀପ ଆପଣଙ୍କୁ ଜଳାଇବା ଆବଶ୍ୟକ। ପ୍ରତିଦିନ ମନ୍ଦିର ଯାଇ ଅଳସୀ ତେଲର ଦୀପ ଜଳାଇବା ଆବଶ୍ୟକ। ଏହି ଉପାୟ କରିବା ଦ୍ୱାରା ରାହୁ ଏବଂ କେତୁ ଗ୍ରହ ଶାନ୍ତି ହୋଇଥାନ୍ତି। ଗଣେଶ ଭଗବାନଙ୍କ କୃପା ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗଣେଶ ପ୍ରଭୁଙ୍କର ଫଟୋ କିମ୍ବା ମୂର୍ତ୍ତି ଆଗରେ ତିନି ବତୀବାଲା ଘିଅର ଦୀପ ଜଳାଇବା ଆବଶ୍ୟକ। ଭୈରବ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚାରି ମୁଖବାଲା ସୋରିଷ ତେଲର ଦୀପ ଜଳାଇବା ଆବଶ୍ୟକ। ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କରି ସାମ୍ନାରେ ଷୋଳ ବତୀର ଦୀପ ଜଳାଇବା ଆବଶ୍ୟକ। ରାଶି ତେଲର ଦୀପ ଏକଚାଳିଶ ଦିନ ପର୍ଯ୍ୟନ୍ତ ଲଗାତାର ଅସୁସ୍ଥ ବୃକ୍ଷମୂଳରେ ପ୍ରଜ୍ୱଳିତ କରିବା ଦ୍ୱାରା ଅସାଧ୍ୟ ରୋଗରେ ଅଦ୍ଭୁତପୂର୍ବକ ଲାଭ ମିଳିଥାଏ। କଞ୍ଚି ଧନିର ତେଲରେ ଲବଙ୍ଗ ପକାଇ ହନୁମାନଙ୍କର ଆରତୀ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକ ସମସ୍ୟା ଏବଂ ବାଧାରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଦୀପ ଦ୍ୱାରା କିପରି ଚମକିବ ଭାଗ୍ୟ, ତେଣୁ କୋଉ କୋଉ ତେଲ ଦ୍ୱାରା କୋଉ ପ୍ରକାର ଦୀପ ଜାଳିବେ ଏବଂ ଆପଣଙ୍କର ଭାଗ୍ୟ କେମିତି ଚମକିବ ତାର ସମ୍ବନ୍ଧରେ ଜାଣିଲେ। ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ମଧ୍ୟ କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତା ସହିତ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।